ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ପରିସରରେ ୱାନ୍ ଷ୍ଟପ୍ ସେଣ୍ଟର ମଙ୍ଗଳବାର ଦିନ ଉଦ୍ଘାଟିତ ହୋଇଯାଇଛି। ଏହାକୁ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଉଦ୍ଘାଟନ କରିଥିଲେ। ଏହି କେନ୍ଦ୍ରରେ ନିର୍ଯାତିତ ତଥା ଅବହେଳିତ ମହିଳା ଓ ଶିଶୁମାନଙ୍କୁ ସ୍ୱାସ୍ଥ୍ୟ ଓ ଆଇନଗତ ସହାୟତା ଇତ୍ୟାଦି ଯୋଗାଇ ଦେବା ସହ ପାଞ୍ଚ ଦିନ ପର୍ଯ୍ୟନ୍ତ ମାଗଣାରେ ଖାଇବା ଓ ରହିବା ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ ଏହି ଅବସରରେ ସୂଚନା ଦେଇଛନ୍ତି। ତାଙ୍କୁ ଯାହାକି କିଛି ଅସୁବିଧା ହେଉଛି, ଡୋମେଷ୍ଟିକ ଇସ୍ୟୁ ଅଛି କି ପ୍ରାଇଭେଟ ପ୍ଲେସ୍ରେ କି ପବ୍ଲିକ ପ୍ଲେସ୍ରେ, ଯେକୌଣସି ହେରାସମେଣ୍ଟ ତାଙ୍କର ହେବ, ତାଙ୍କୁ ଯେକୌଣସି ଅସୁବିଧା ହେବ, ତାଙ୍କ ପାଇଁ ଆମେ ଆଜି ୱାନ୍ ଷ୍ଟପ୍ ସେଣ୍ଟର ଆରମ୍ଭ କରିଛୁ ବାରିପଦାରେ। ଏଥିରେ ତାଙ୍କୁ ଲିଗାଲ, ମେଡ଼ିକାଲ ଏବଂ ସାଇକୋଲୋଜିକାଲ ହେଲ୍ପ ଦିଆଯିବ। ଆମର ସବୁ ଏକ୍ସପର୍ଟ ଆଟାଚ୍ ଅଛନ୍ତି, ଆଉ DSW ଏବଂ CDMO ସୁପରଭିଜନରେ ଏଟା ଚାଲୁଛି। ଆଉ ସମସ୍ତ ମହିଳାମାନଙ୍କୁ ଯେକୌଣସି ବି ପ୍ରୋବ୍ଲେମ୍ ହେଉଛି ଜିଲ୍ଲାରେ, ସେମାନେ ଏଇଠି ଆସିବେ, ଆଉ ତାଙ୍କୁ ଆମେ ସବୁ ସପୋର୍ଟ ପ୍ରୋଭାଇଡ଼ କରିବୁ। ପୋଲିସ ସପୋର୍ଟ ହେଉ କି ଲିଗାଲ ସପୋର୍ଟ ହେଉ କି ମେଡ଼ିକାଲ ତରଫରୁ କିଛି ଦରକାର ଅଛି ସବୁ କରାଇବା। ଆଉ ଏଇଠି ରେଜିଡ଼େନ୍ସିଆଲ ଫେସିଲିଟି ବି ରଖାଯାଇଛି, ଦରକାର ପଡ଼ିଲେ ଆମେ 5 ଡେଜ୍ ପର୍ଯ୍ୟନ୍ତ ତାଙ୍କୁ ଏଇଠି ରଖିପାରିବା। ଏଇଠି ତାଙ୍କର ରହିବା ଖାଇବା ସବୁ ବ୍ୟବସ୍ଥା ଆମେ କରିଛୁ। ତ ମୁଁ ଆଶା କରୁଛି କି ଏଇ ୱାନ୍ ଷ୍ଟପ୍ ସେଣ୍ଟର ଜରିଆରେ ମହିଳାମାନଙ୍କ ଏମ୍ପାୱାରମେଣ୍ଟ ଆମେ କରିପାରିବା, ଆଉ ତାଙ୍କ ନିଡ୍ ଯେତେବେଳେ ପଡ଼ୁଛି ଆମେ ତାଙ୍କୁ ସହାୟତା କରିବୁ। ଅନ୍ୟ ଯେ ବି ଅସୁବିଧା ଅଛି, ଯଦି କିଏ ହେରାସମେଣ୍ଟ କରୁଛି ଜଣେ ମହିଳାକୁ, କି ଜଣେ ସେକ୍ସୁଆଲ ହେରାସମେଣ୍ଟ ଅଛି କି ଅନ୍ୟ ଟାଇପ୍ର ହେରାସମେଣ୍ଟ ଅଛି, ଇଲିଗାଲ କିଛି ତାଙ୍କ ପ୍ରୋବ୍ଲେମ୍ ଅଛି କି ମେଡ଼ିକାଲ ଇସ୍ୟୁ ଅଛି, ଯେକୌଣସି ଟାଇପ୍ର ବି ଅସୁବିଧା ଅଛି, ସେ ତାଙ୍କ ଘର ଭିତରେ କିଛି ଅସୁବିଧା ହେଉ, ଡୋମେଷ୍ଟିକ ଭାଇଲେନ୍ସ କିଛି ହେଉ, କି ବାହାରେ ଅଫିସରେ କିଛି ହେଉ, କି ଯେଉଁଠି ବି ହେଉ, କୌଣସି ପ୍ରୋବ୍ଲେମ୍ ହେଲେ ଆମକୁ ଆପ୍ରୋଚ୍ କରିପାରିବେ, ଏଠି ଆସିପାରିବେ, ଆଉ ଏଠି ଆମେ ସବୁ ପ୍ରକାରର ସହାୟତା ତାଙ୍କୁ। ସବସ୍କ୍ରାଇବ୍ କରନ୍ତୁ ସଙ୍କେତ ଟିଭିର ୟୁଟ୍ୟୁବ ଚ୍ୟାନେଲକୁ ଏବଂ ବେଲ୍ ଆଇକନକୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।